सकाल 7টাৰ আৰম্ভ হৈতিবা নিৰ্বাচনৰ প্ৰক্ৰিয়া সন্ধিয়া 7টাৰ সম্পূৰ্ণ শেষ হৈছে এবে ইভিএম মেচিন সিল কাৰ্য মধ্য আৰম্ভ হৈছে আৰু কিছু সময় পৰে প্ৰত্যেকটি বুথ কেন্দ্ৰ গুড়িক ইভিএম মেচিন গুড়িক ষ্ট্ৰং ৰুম জিলাৰ ষ্ট্ৰং ৰুমৰে পহঁচিব এবং যেতিয়া সম্পূৰ্ণ পোলিং কাৰ্য শেষ হৈছে যা বৰ্তমান সূচনা আছে 58% মধ্য মতদান সাব্যস্ত কৰিছন্তি ধামনগৰবাসী তেবে ইয়াৰ ভিতৰে যেতিয়া ইভিএম মেচিন সিল চলিছে বিজেপিৰ প্ৰাৰ্থী যে অছন্তি মধ্য সে আসিকে মধ্য প্ৰত্যেকটি বুথৰ স্থিতি দেখুছে কেমিতি রয়েছে সেটিকার স্থিতি পুরো অনুধ্যান করছেন সমর্থক মানে উপস্থিত রয়েছেন আলোচনা করা আজ্ঞা আপনার দীর্ঘদিন সংঘর্ষ দীর্ঘদিন কষ্ট লা ধামনগরবাসী ইভিএম রে আপনার ভাগ্য সব সিল কলে কত আশাবাদী এবে আপনার মন দেখুন নির্বাচন মু লড়ু নথুলি নির্বাচন সাধারণ ধামনগরবাসী লড়ুলে মু তো নিমিত্ত মাত্র তো আশাবাদী এটি বেরোজগার যুবকটি আছে आशावादी एटी जमी को पानी न पाइथिबा कृषक टी अछि आशावादी अछि एटी गरीब माटी जे बारंबार ब्लॉक को जाई तहसील को जाई निराश होई फेरुछि तेणु मु आशावादी नहीं मु निमित्त मात्र आशावादी एटी संपूर्ण धामनगरवासी अछि प्रक्रिया देखले दिन तमाम पोलिंग कार्य चलीला अनेक जगार शांति श्रृंखला तो अनेक जगार अशांतिर वातावरण सृष्टि होता केमी दिन तमाम मतदान प्रक्रिया केमी दिन तमाम केतक जगार उद्देश्य प्रणोदित उत्तेजना हिंसा भारतीय जनता पार्टी कार्यकर्ता उपरे आक्रमण आउ केतक जगार काँ भा गंडगोल आउ केतक जगार सुरखुरी समापन होइछ एवं एबे भी जेतेबेले ईवीएम पोलिंग स्टेशन रु स्ट्रांग रूम को जाउछि ता भितरे भी भारतीय जनता पार्टी कार्यकर्ता ईवीएम जे भली भाव हेरफेर न हो ସେଥିପାଇଁ ଜଗୁଛନ୍ତି ଏବଂ ତା ଭିତରେ ବି ଅନେକ ଧମକ ଚମକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ମିଳୁଛି ଅଭିଯୋଗ ଆସିଲା ବାସ୍ତବରେ ବୁଥ୍ ରିଗିଂ ଏତେ କଡ଼ା ସୁରକ୍ଷା ବଳୟ ଭିତରେ ପ୍ରିଜାଇଡିଂ ଅଫିସର ସେକ୍ଟର ଅଫିସର ଘନ ଘନ ପୋଲିସ ପଇଁତରା ମାରୁଛି ୟା ଭିତରେ ବୁଥ୍ ରିଗିଂର ଅଭିଯୋଗ ଆସିଲା ଇଏ ବାସ୍ତବରେ କ'ଣ ପ୍ରଶାସନିକର ଆନ୍ତରିକତା ଅଭାବ ଥିଲା ସୁରକ୍ଷା ଦେବାରେ ନା କେଉଁ କାରଣ ପାଇଁ ଏସବୁ ଅଭିଯୋଗ ଗୁଡ଼ିକ ସାମ୍ନା କରୁଥିଲା କିନ୍ତୁ ଏହାର ଉତ୍ତର ଯେଉଁମାନଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା ସେମାନଙ୍କୁ ଏ ପ୍ରଶ୍ନ ପଚାରିଲେ ସେମାନେ ଠିକ୍ ଉତ୍ତର ଦେଇପାରିବେ ଆମେ ତ ଏ ପ୍ରଶ୍ନ ଉପସ୍ଥାପନ କରୁଛୁ ଆମେ ଉତ୍ତର କିଭଳି ଚାହିଁବୁ ଯେଉଁମାନେ ବୁଥ୍କୁ ଜଗିବା ଦାୟିତ୍ୱରେ ଥିଲେ ଯେଉଁମାନେ ରକ୍ଷକ ଥିଲେ ସେମାନେ ଯଦି ଭକ୍ଷକ ସାଜିବେ ତେବେ ଗଣତନ୍ତ୍ର ପ୍ରତି ସାଜିଛି ତ ଆଜ୍ଞା ପ୍ରଶାସନ ପୋଲିସ ପ୍ରଶାସନ ଜିଲ୍ଲା ପ୍ରଶାସନ ଭକ୍ଷକ ସାଜିଲା ବୋଲି ଆପଣ ଅନୁଭବ କରୁଛନ୍ତି ନିଶ୍ଚିତ ଭାବରେ ମୁଁ କହିଲି ଯେଉଁମାନଙ୍କର ରକ୍ଷା କରିବା ଦାୟିତ୍ୱ ଥିଲା ସେମାନେ ରକ୍ଷା କରିନାହାନ୍ତି ସେଥିପାଇଁ ତ ବୁଥ୍ ରିଗିଂର ନିଶ୍ଚିତ ଯେଉଁମାନଙ୍କର ରକ୍ଷା କରିବାର ଦାୟିତ୍ୱଶୀଳତା ଯେଉଁମାନଙ୍କ ଉପରେ ଥିଲା ସେମାନେ ଯେତେବେଳେ କରିପାରି ନାହାନ୍ତି ଏ ଅଘଟଣ ଘଟିଛି ତେଣୁ ଉତ୍ତରଦାୟିତ୍ୱ ସେମାନଙ୍କ ଉପରେ ହିଂସାର ଚିତ୍ର ଆସିଲା ସେ ବାସ୍ତବରେ ଏ ଗୋଟିଏ କାଣ୍ଡ ଭିଆଇବାର କ'ଣ ଉଦ୍ଦେଶ୍ୟ ଥାଇପାରେ ଯେଉଁ ଆପଣ ଅଭିଯୋଗ ଆଣୁଛନ୍ତି ଶାସକ ଦଳ ଅର୍ଥାତ ବିଜେଡି କାଣ୍ଡ ଭିଆଇଛି କ'ଣ ଉଦ୍ଦେଶ୍ୟ ଥାଇପାରେ ବୋଲି ଏଭଳି କାଣ୍ଡ ଭିଆଇ ଥାଇପାରିବ ଆପଣ ମନରେ ସନ୍ଦେହ ଦେଖନ୍ତୁ ନିର୍ବାଚନରେ ଯେତେବେଳେ ଆମେ ଆକ୍ଷରିକ ଅର୍ଥରେ ଯିବା ନିର୍ବାଚନର ଗୋଟିଏ ଉଦ୍ଦେଶ୍ୟ ହେଉଛି ଭୋଟ ପାଇବା ଯେତେବେଳେ ଭୋଟ ସେ ଲକ୍ଷ୍ୟରୁ ଯେତେବେଳେ ବିଚ୍ୟୁତ ହୁଅନ୍ତି ସେତେବେଳେ ଏଭଳିଆ କାଣ୍ଡ ଘଟଣା ହୋଇଥାଇପାରନ୍ତି କେଉଁଠି ନା କେଉଁଠି ଚର୍ଚ୍ଚା ହେଉଛି ପ୍ରତିଶତ ଭୋଟ ମତଦାନ ସଂଖ୍ୟାର ପ୍ରତିଶତ ହ୍ରାସ ପାଇଛି ବାସ୍ତବରେ ଏହାକୁ କେମିତି ଦେଖୁଛନ୍ତି ନିର୍ବାଚନଟି ଅତି ଅତି କମ୍ ବ୍ୟବଧାନ ମଧ୍ୟରେ ହେଲା ଲୋକେ ଘରକୁ ଫେରିବାକୁ ସମୟ ପାଇଲେ ନାହିଁ ଏବଂ କିଛିଦିନ ପୂର୍ବରୁ ପଞ୍ଚାୟତ ନିର୍ବାଚନ ଯାଇଛି ଏବଂ ଓଡ଼ିଶାରେ ଆପଣ ଜାଣିଛନ୍ତି ରୋଜଗାରର ଅବସର ବହୁତ କମ୍ ଅଛି ଭଦ୍ରକର ଲୋକ ସୁରଟ ଯାଉଛନ୍ତି ଭଦ୍ରକର ଲୋକ ବେଙ୍ଗଲୋର ଯାଉଛନ୍ତି ଚେନ୍ନାଇ ଯାଉଛନ୍ତି ଦାଦନ ଖଟିବା ପାଇଁ ଯେ ପଞ୍ଚାୟତ ନିର୍ବାଚନରେ ଆସିକି ପୁଣି ଯାଇଛି ତା କର୍ମକ୍ଷେତ୍ରକୁ ତା ପାଖରେ ସେ ଗରିବ ପିଲାଟିଏ ତା ପାଖରେ ପଇସା ନାହିଁ ତେଣୁ ସିଏ ଆଉ ଫେରିବାକୁ ସାହସ ଜୁଟେଇ ପାରିନାହିଁ ତେଣୁ ମତଦାନ ହ୍ରାସ ରହିବାର ଏଇଟା ମଧ୍ୟ ଗୋଟେ କାରଣ ବର୍ତ୍ତମାନ ଯାହା ପ୍ରତିଶତ ଆସୁଛି 58% ମତଦାନ ହୋଇଛି ପୁରା ଧାମନଗର ନିର୍ବାଚନ ମଣ୍ଡଳୀରେ ଆପଣ କେତେ ଆଶାବାଦୀ ଏ 58% ଆପଣଙ୍କ ପାଇଁ କେତେ ପ୍ରତିଶତ ଥାଇପାରେ ବୋଲି ଆପଣଙ୍କ ମନରେ ବି ସେ ପ୍ରଶ୍ନ ନିଶ୍ଚିନ୍ତ ଭାବରେ ଥିବ କେତିକି ପ୍ରତିଶତ ମୋ ପାଇଁ ଆସିଥିବ ଏବେ 58% ହେଉଛି ଗୋଟେ ଟେଣ୍ଟେଟିଭ୍ ଆଭରେଜ ଯେତେବେଳେ ନିର୍ବାଚନ କମିଶନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଏବେ ବି ଅନେକ ବୁଥରେ ମତଦାନ ଚାଲିଛି ଯେଉଁମାନେ ବୁଥର ପରିସର ଭିତରେ ଅଛନ୍ତି ସେମାନେ ମତଦାନ କରୁଛନ୍ତି ରାତି 7টা ହେଇପାରେ 8টা ହେଇପାରେ 9টা ହେଇପାରେ ସରିବାକୁ ଯେତେବେଳେ ସରିଯିବ ସମ୍ପୂର୍ଣ୍ଣ ରୂପେ ସେତେବେଳେ ଆମେ କହିବାଟା ଯୁକ୍ତିଯୁକ୍ତ ହେବ ବୋଲି ମୁଁ ଭାବୁଛି।
ଅନେକ ଜାଗାରେ ଉତ୍ତେଜନା ପ୍ରକାଶ ପାଇଲା, ଏଥିପାଇଁ ପ୍ରଶାସନ ପାଖରେ କ'ଣ ସବୁ ଅପିଲ ରହିବ, କେଉଁ କେଉଁ ଦିଗ ପ୍ରତି ପ୍ରଶାସନ? କାରଣ ଦେଖନ୍ତୁ, ନିର୍ବାଚନ ସରିଗଲା, ମତଦାନ ପ୍ରକ୍ରିୟା ଶେଷ ହୋଇସାରିଛି, ଆଉ କିଛି ମାତ୍ର ହାତରେ ରହିଛି ସମୟ, ଯେଉଁ ସମୟ କି ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚି ସାରିବ ଆପଣମାନଙ୍କ ଭାଗ୍ୟର ସିଲ୍ ହେଇଥିବା ଇଭିଏମ୍ ମେସିନ୍ ଗୁଡ଼ିକ। ଏହି ସମୟରେ ଯେଉଁ ତ୍ରୁଟି ଆସିଛି ସାମ୍ନାକୁ, ଏହି ସମୟରେ ଯେଉଁ ଅନେକ ସମସ୍ୟା ଆସିଛି, ପ୍ରଶାସନ କେଉଁ କେଉଁ ଦିଗ ଉପରେ ତଦନ୍ତ କରିବାର ଆବଶ୍ୟକ? ଦେଖନ୍ତୁ, ପୁଣି କହିବି, ରକ୍ଷକ ଯଦି ଭକ୍ଷକ ସାଜିବ ତେବେ ଆମେ ବା କ'ଣ କରିପାରିବୁ। ତଥାପି ଆମେ ଶେଷ ପର୍ଯ୍ୟନ୍ତ ଆମର ଯେଉଁ ପ୍ରଚେଷ୍ଟା ରହୁଛି ଇଭିଏମ୍ଟାକୁ ଠିକ୍ ଭାବରେ ନେଇକି ଯିବା ଷ୍ଟ୍ରଙ୍ଗ ରୁମ୍ ପର୍ଯ୍ୟନ୍ତ ଦାୟିତ୍ୱ ପ୍ରଶାସନର। ତଥାପି ଯେତେବେଳେ ମନରେ କୌଣସି କ୍ଷେତ୍ରରେ ସଂଶୟ ଉପୁଜୁଛି, ଆମେ ନିଜେ ବ୍ୟକ୍ତିଗତ ପ୍ରଚେଷ୍ଟାରେ ଇଭିଏମ୍କୁ ଜଗିକି ନେଉଛୁ। ସେଠି ଇଭିଏମ୍କୁ ଷ୍ଟ୍ରଙ୍ଗ ରୁମ୍ରେ ରଖିଲା ପରେ ମଧ୍ୟ ଆମେ ସେଠିକି ଜଗିକି ରହିବୁ, ଯେତେ ସମ୍ଭବପର ହେଇପାରିବ ବ୍ୟକ୍ତିଗତ ଭାବରେ ଦଳଗତ ଭାବରେ ଆମେ ସେଇଟାକୁ କରିବୁ। ଆମର କାହିଁକି ପାଉନି? ଯେତେବେଳେ ସାଧାରଣ ଲୋକଟିଏ ପ୍ରଶାସନ ଉପରେ ଭରସା ବିଶ୍ୱାସ ରଖିପାରୁନାହିଁ, ସେତେବେଳେ ଆମର କେମିତି ପାଇବ? ଆପଣ ଶୁଣିଥିଲେ ପ୍ରତିକ୍ରିୟା। ବାସ୍ତବରେ ମଧ୍ୟ ଧାମନଗର ଉପନିର୍ବାଚନ ଚାଲିଛି, ମଧ୍ୟ ମତଦାନ କାର୍ଯ୍ୟ ଶେଷ ହୋଇସାରିଲାଣି, ଯଦି ବା ଏହା ସ୍ପଷ୍ଟ ଆକଳନ ନୁହେଁ, କିନ୍ତୁ 58% ମତଦାନ ସାବ୍ୟସ୍ତ କରିଛନ୍ତି ଧାମନଗରବାସୀ। ତେବେ ବଡ଼ ପ୍ରଶ୍ନ ହେଉଛି, ଅନେକ ଜାଗାରେ ମଧ୍ୟ ସମସ୍ୟା ସାମ୍ନାକୁ ଆସିଛି, ଅନେକ ଜାଗାରେ ତ୍ରୁଟିର ଚିତ୍ର ସାମ୍ନାକୁ ଆସିଛି, ପ୍ରଶାସନ ଅପାରଗତାର ଚିତ୍ର ସାମ୍ନାକୁ ଆସିଛି। ତାପରେ ମଧ୍ୟ ଏସବୁ ଘଟଣାକୁ ନେଇକି ମଧ୍ୟ ବିଜେପିର ପ୍ରାର୍ଥୀ ଯିଏ ଥିଲେ ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ବାସ୍ତବରେ ରକ୍ଷକ ଯଦି ଭକ୍ଷକ ସାଜେ, ତେବେ କାହା ଉପରେ ଭରସା କରିବେ ଧାମନଗରବାସୀ? ଅପେକ୍ଷା, ଭୋଟ ଗଣତି ପରେ କାହା ମୁଣ୍ଡରେ ଲାଗୁଛି ଧାମନଗର ବିଜୟର ଟିକା, ତାକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି। ତିହିଡ଼ିରୁ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ୍।